କନ୍ଧମାଳରେ ବଢ଼ିବାରେ ଲାଗିଛି ଶ୍ମଶାନ ଦେବା। ଖଜୁରୀପଡ଼ା ବ୍ଲକର ସୁରାଦେଇ ଗ୍ରାମରେ ପୂର୍ବରୁ ରହିଥିବା ଏକ ଶ୍ମଶାନରେ ପଡ଼ୋଶୀ ଉରୁମୁଣ୍ଡା ଗ୍ରାମର କିଛି ଲୋକ ଜୋର ଜବରଦସ୍ତ ଶବ ଦାହ କରିଛନ୍ତି, ଫଳରେ ସୁରାଦେଇ ଗ୍ରାମବାସୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପୂର୍ବରୁ ଏହି ଶ୍ମଶାନ ଖୋଲା ଜାଗାରେ ରହିଥିଲା, କିନ୍ତୁ ବର୍ତ୍ତମାନ ଉକ୍ତ ଅଞ୍ଚଳରେ ଜନବସତି ବୃଦ୍ଧି ପାଇଛି, ଫଳରେ ସେହିଠାରେ ଶବ ଦାହ କଲେ ସୁରାଦେଇ ଗ୍ରାମର ଅନେକ ଲୋକଙ୍କ ଘରେ ଦାହ ହୋଇଥିବା ପାଉଁଶ ଘରେ ପଶୁଛି। ତାଛଡ଼ା ଶବ ଦାହ ସମୟରେ ଦୁର୍ଗନ୍ଧ ମଧ୍ୟ ହେଉଛି, ଏହାକୁ ଦୃଷ୍ଟିରେ ରଖି ସୁରାଦେଇ ଗ୍ରାମବାସୀ ନିଜ ଅଞ୍ଚଳରେ ଥିବା ଶ୍ମଶାନକୁ ସ୍ଥାନାନ୍ତର କରି ଗ୍ରାମରୁ ଦୂରେଇ ରଖିଥିବା ଶ୍ମଶାନରେ ଶବ ଦାହ କରୁଛନ୍ତି, କିନ୍ତୁ ପଡ଼ୋଶୀ ଉରୁମୁଣ୍ଡା ଗ୍ରାମର କିଛି ପ୍ରଭାବଶାଳୀ ଲୋକେ ଜୋର ଜବରଦସ୍ତି ସେହି ସ୍ଥାନରେ ଶବ ଦାହ କରୁଛନ୍ତି। ତେଣୁ ସୁରାଦେଇ ଗ୍ରାମର ଗ୍ରାମବାସୀ ଖଜୁରୀପଡ଼ା ତହସିଲଦାର ଏବଂ ଥାନାର ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ଫଳ ମିଳୁନାହିଁ, ଫଳରେ ଫୁଲବାଣୀ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ଆଗାମୀ ଦିନରେ ଏହି ସମସ୍ୟାର ସମାଧାନ ନ କରାଗଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆମେ ଆସିଥିଲୁ ଏଥିପାଇଁ ଯେ ଆମର ଗାଁ ମଝିରେ ଗୋଟେ ଶ୍ମଶାନ ଅଛି, ସେଇଥିରେ ଆମେ 5 ବର୍ଷ ହେଲା ଶବ ଦାହ କରୁନାହିଁ ଗାଁ କମିଟିର ନିଷ୍ପତ୍ତି କ୍ରମେ। ତ ଅନ୍ୟ ଗ୍ରାମର ଲୋକ ଆସିକି ସେଇଠି ଜବରଦସ୍ତି ଶବ ଦାହ କରିକି ଗଲେ ସେଥିପାଇଁ ଆମେ ସେଇଟାକୁ ବନ୍ଦ କରିବା ପାଇଁ ଆମେ କଲେକ୍ଟର ମ୍ୟାଡ଼ାମଙ୍କୁ ଭେଟିବା ପାଇଁ ଆସିଥିଲୁ। ସେଇଠି ମାନେ ଯେତେବେଳେ ଜନସଂଖ୍ୟା ବଢ଼ିଗଲାଣି ଆଉ ଘର ଦ୍ୱାର ମଧ୍ୟ ବହୁତ ଗୁଡ଼େ ବଢ଼ିଗଲାଣି, ତେଣୁକରି ଶବ ଦାହ କଲେ ଖାର ପାଉଁଶ ପଡ଼ିବା ସହିତ ବହୁତ ଦୁର୍ଗନ୍ଧ ହେଉଛି ଆଉ ପିଲାଛୁଆ ସବୁ ଭୟଭୀତ ହେଉଛନ୍ତି। ତାପରେ ଆମର ଗୋଟେ ଦେବାଳୟ ସେ ପାଖାପାଖି 100-200 ମିଟର ଭିତରେ ଅଛି, ତେଣୁକୁ ଦେବାଳୟ କାର୍ଯ୍ୟ ମଧ୍ୟ କରିବା ପାଇଁ ଅସୁବିଧା ହେଉଛି। ତ ଏସବୁ ବିଭିନ୍ନ ପ୍ରକାର ଅସୁବିଧା ଯୋଗୁଁ ଆମେ ସେଇଟାକୁ ନିଷ୍ପତ୍ତି ନେଇଥିଲୁ 5 ବର୍ଷ ପୂର୍ବରୁ ତାକୁ ଶବ ଦାହ ବନ୍ଦ କରିବା ପାଇଁ। ସେମାନେ ହେଉଛନ୍ତି ଉରୁମୁଣ୍ଡା ମୌଜା, ସେମାନଙ୍କର ସବୁ ଆସିକି ଜୋର ଜବରଦସ୍ତି ଆମକୁ ବିଭିନ୍ନ ପ୍ରକାର ମାରଣାସ୍ତ୍ରରେ ଭୟଭୀତ କରେଇ ସେମାନେ ଶବ ଦାହ କରିକି ଯାଉଛନ୍ତି। ଆପସ ବୁଝାମଣା ନ ହୋଇପାରିବାରୁ ଆମେ ତହସିଲଦାର ମ୍ୟାଡ଼ାମଙ୍କୁ ଲିଖିତ ଭାବରେ ଜଣାଇଥିଲୁ, ଥାନା ଅଧିକାରୀଙ୍କୁ ମଧ୍ୟ ଜଣାଇଥିଲୁ। ସେଥିରୁ କିଛି ସୁଫଳ ନ ମିଳିବାରୁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଭେଟିବା ପାଇଁ ଆସିଥିଲୁ।